नमस्कार सरस्वती पूजा उपलक्षे गुड मॉर्निंग ओडिशा रे गुटे नुआ अध्याय गुटे स्वतंत्र अध्याय को आपण समस्तंको स्वागत करछि मु मामा दर्शक बंधु आज ए पवित्र दिन रे आपण मानक सकाळ को टिके सुंदर करय पई आमो सहित इमिति जणे अतिथि अछंती जे कि एकातर रे जणे कंठशिल्पी जणे गीतकार एवं सुनामधन्य संगीत निर्देशक तबे से होचंदे नीलाभर साहु तबे तांको स्वागत करबा म्यूजिक जणे विषय अनेक कथा हबा नमस्कार नमस्कार कार्यक्रम को स्वागत आपणको आपण मानको बढ़िया स्वागत आज्ञा सरस्वती पूजार अनेक अनेक शुभकामना आपणको केमिति पूजा नॉर्मल त आमे जेमिति पिल्ला बळे समस्त सेलिब्रेट करू मते होते जेते धीरे धीरे बड़ हो गणेश पूजा कोंदु सरस्वती पूजा कोंदु धीरे धीरे सेही सेलिब्रेशन टा टिके कमी जाय तो सेही दिन आजिर मन पडछ आपणकर मोर अगणित दर्शक मानकु प्रणाम आपणकर को कथा सेलिब्रेशन तो कमे नै सेलिब्रेशन रो धारा टिके बदली जाय पूजार विधि टिके बदली जाए एति की बदली छि सेलिब्रेशन कमे ना सेलिब्रेशन जेमती थिला सेमती अछि पिला दिन मने पड़े ना रे हां निश्चित भाव रे पिला दिन स्कूल रे सरस्वती पूजा कहिले तो बहुत आनंद सेते बेले हाथ रे करिवा हाथ रे तयारी करिवा मांकर जते उडे आवश्यक पदार्थ हम निज जोगाड़ करिवा बहुत आनंद लागे एबे सेटा टिके बदली जाय छि सब रेडीमेड हो गला धारा बदली गला जमी कह कि सब रेडीमेड हो गला बहुत जिते आम डेवलप करुचे से सब जिन दूरे दूरे जाऊे जी आम म्यूजिक कथा कह म्यूजिक दिन भी बहुत आगे निहाती भाव में म्यूजिक सहित आपत कनेक्ट होती आउ के म्यूजिक जर्नी आरंभ हो म्यूजिक जर्नी मोर आरंभ है 1992 मसीह 92 लास्ट आरंभ करी मुझा चली माँ सरस्वती माँ पूजा आई म्यूजिक भितर भी देखिले आज भी फरक आसीगला जिते आम घंट बजे माँ को आराधना करुले घंट नाई ए डीजे आसीगला तेनाली पूजा मान गोटे घंटा पूर्व डीजे बाजि अल्प समय माँ को आरती भी माँ को पूजा भी डीजे हो जा बदली जाटा मनर कष्ट से कहे कि धारा बदली आम बहुत डेवलप होचे कि संगीत सब बेले आम हृदय को छुई सेमती संगीत आज पर्यंत तैयारी चली आपन भी बहुत गीत गाई बहुत भजन गाई तो निहाती चाहिए गोटे सुंदर भजन आज्ञा आज माँ को गोटे पवित्र दिवस श्रीपंचमी माँ सरस्वती पूजा दिवस मुझे गीत गाई माँ सरस्वती गीत रूप गाइबे मन नमो सरस्वती नमो विद्यादात्री ज्ञानामृत करदान हे नमो सरस्वती नमो विद्यादात्री ज्ञानामृत करदान हे सकल मुखरे अज्ञान अंधारे सकल मुखरे अज्ञान अंधारे कर तुमे विराज हे नमो सरस्वती नमो विद्यादात्री ज्ञानामृत करदान हे बहुत ही सुंदर ए गीत शुणापुर मोर पिलादिन कथा मन पड़ेगा कि आम स्कूल जिते सरस्वती पूजा हुए तो समस्ते गोटे लाइन में पिला मैंने बसु आउ माँ को आराधना करूँ ये गीत बहुत आगे गई थी बहुत पुराणा गीत मोर यहाँ मुझे गीत लिखी थी आज्ञा निपण एकाधार जन एत सुनामधन्य कंठशिल्पी गीतिकार म्यूजिक कंपोज करती तो केबे आरंभ कारण गीत गाइबा हुए तो पिलादिन आपणकर इच्छा थी बट लेखालेखी करवा कंपोज करवा सब जिनस के आरंभ हो प्रथम तो गाँव थी धीरे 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 एमती गाइबा भितर मुझे मो गीत निज गीत लेख गाइबार मुझे अलग अनुभूति नी भल लगे मत अच्छा तेरे मुझे चेष्टा कैर अनेक गीत मुझे लेखापी आज्ञा अन्न लेखा ठीक फिर मत मो निज लेखा भितर मो फिलिंगस पाई जाए से निजे लिखे चेस्टा कैम अनेक गीत मुझे लिखी आप गीत गाइबा निजे लिखिक गाइबा ये गोटे अलग कथा अलग अनुभूति अनेक कलाकार अच्छा जो मैंने निजे लिखती गाँव देखते आपने
ଏବେ ତ ଚାଲିଗଲେ ଅରବିନ୍ଦ ମୁଦୁଲି ମାନେ ବହୁତ ବହୁତ କଳାକାର ଅଛନ୍ତି ଯେଉଁମାନେ ନିଜେ ଲେଖୁଥିଲେ ନିଜେ ଲେଖି ଗାଉଥିଲେ ଆଉ ତାଙ୍କ ଗୀତର ଭାବ ଥିଲା ସେଥିପାଇଁ ଗୀତ ବହୁତ ଆଦୃତ ହେଇପାରୁଥିଲା। ଗୀତର ଭାବ ଥିଲା ଆମେ ଗୋଟେ ଯେମିତି ସଙ୍ଗୀତ ମାଧ୍ୟମରେ ଆମେ କନେକ୍ଟ କରିପାରୁ ଆମ ଇମୋସନକୁ କନେକ୍ଟ କରିପାରୁ ଆଉ ଯେତେବେଳେ ବି ଯେଉଁ ଇମୋସନ ସହିତ ଆମେ ଥାଉ ପ୍ରିଫର କରୁ କି ସେଇ ଟାଇପ୍ର ଗୀତ ଶୁଣିବା ପାଇଁ ଯଦି ସକାଳେ ଯଦି ହେଉଛି ଆମେ ସମସ୍ତଙ୍କ ଘରେ କମ୍ପଲସରି ହେଇଥିବ କି ଭଜନ ଶୁଣିବା ପାଇଁ ସମସ୍ତଙ୍କ ରେଡ଼ିଓ ହଉ ବା ଏଫ୍ଏମ୍ ହଉ ସମସ୍ତେ ଶୁଣନ୍ତି ଭଜନ ଶୁଣନ୍ତି ଯଦି ଆମେ ହିନ୍ଦୀ ପାର୍ଟିରେ ଅଛେ ବା ସେମିତି କିଛି ଅକେଜନ୍ ଅଛେ ତ ସେଲିବ୍ରେସନ୍ର ଗୀତ ଆମକୁ ସମସ୍ତଙ୍କୁ ଭଲ ଲାଗେ। ଗୀତର ଆମ ଇମୋସନ୍ ସହିତ ଆମ ଧାରାଟା ବି ବଦଳି ଯାଏ ଗୀତକୁ ନେଇକି ତ ଗୀତର ଜନ୍ମ ତ ନିହାତି ଆପଣଙ୍କର ପିଲାଦିନରୁ ଆରମ୍ଭ ହେଇଛି ତ ପରିବାରରେ କିଏ ମ୍ୟୁଜିକ୍ ପସନ୍ଦ କରୁଥିଲେ? ହଁ ହଁ ପରିବାର ତ ମ୍ୟୁଜିକ୍ ପସନ୍ଦ କରୁଥିଲେ ବଟ୍ ମୋ ପରିବାରରେ ସପୋର୍ଟ କରିଛନ୍ତି ମୋତେ କଳାକାର ତ ନଥିଲେ ପରିବାର ମୋତେ ମୋର ମୋର ମାମୁଁ ଘର ପରିବାର ଅନ୍ୟମାନେ କଳାକାର ଥିଲେ ବହୁତ ଭଲ ଭଲ କଳାକାର ଥିଲେ କିନ୍ତୁ ପରିବାରକୁ ମୋର ସପୋର୍ଟ କରିଛନ୍ତି ଭଲ। ଆଚ୍ଛା ବିଧିବତ ଭାବେ କେବେଠୁ ଆରମ୍ଭ କଲେ ଶିକ୍ଷା ଲାଭ କରିବା ଗୀତ? ବିଧିବତ ଭାବରେ ମୁଁ 92 ମସିହାରେ ଆରମ୍ଭ କରିଥିଲି ଆମର ଗୋଟେ ଥିଲା ସଙ୍ଗୀତ ପାରିଜାତ ବୋଲି କଟକରେ ଗୋଟେ ଥିଲା ଅନୁଷ୍ଠାନ ମୁଁ ସେଇଠି ସଙ୍ଗୀତ ଶିକ୍ଷା କରିଥିଲି ଆଉ ସ୍ୱର୍ଗତ କ୍ରିଷ୍ଣା ମେହେଟାଙ୍କର ମୁଁ ଛାତ୍ର ଥିଲି। ସେଠୁ ଭାବିଥିଲେ କି ନାଇଁ ମୁଁ ବି ମ୍ୟୁଜିକରେ କିଛି କ୍ୟାରିୟର କରିବି କାରଣ ନର୍ମାଲି ଯେତେବେଳେ ଆମେ ପିଲାଦିନେ ସମସ୍ତେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଗଦାନ ଦଉ ତ ନିହାତି ଧୀରେ ଧୀରେ ଯେତେବେଳେ ଆମେ ସମୟ ହୁଏ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ ତ ସେଇ ଜିନିଷଟା କେଉଁଠି ନା କେଉଁଠି ଲୁଚି ଯାଏ ପାଠ ପ୍ରେସର କଥା କୁହନ୍ତୁ ଅଲଗା କିଛି ପ୍ରୋବ୍ଲେମ କଥା କୁହନ୍ତୁ ଆଉ ସେଇଟା ଭାବିଥିଲି କି ନାଇଁ ମୁଁ ବି ଆଗକୁ ଯିବି ମ୍ୟୁଜିକ୍ କମ୍ପୋଜ୍ କରିବି ନିଜ ଲେଖାକୁ ନିଜେ ଗାଇବି ଆଉ ଲୋକମାନଙ୍କୁ କେତେ ସୁନ୍ଦର ସୁନ୍ଦର ଗୀତ ଭେଟିଦେବି। ଦେଖନ୍ତୁ ଏଇ ସମୟ ସ୍ରୋତ ଆପଣ ଯାହା ଭାବିଥିବେ ହୁଏତ ଟିକେ ବଦଳି ଯାଇପାରେ। ଆଜ୍ଞା ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ସେ ସଙ୍ଗୀତରେ ବହୁତ ଆଗକୁ ଯିବା ପାଇଁ ସଙ୍ଗୀତ ଭିତରେ ରହିଯିବା ପାଇଁ କିନ୍ତୁ ସମୟ ଟିକେ ବଦଳି ଦେଇଛି ମୁଁ ମୋ କର୍ମ ଭିତରେ ଟିକେ ବୁଡ଼ି ଯାଇଛି କର୍ମ ଭିତରେ ବ୍ୟସ୍ତ ହେଇଯାଇଛି ତେଣୁ ସଙ୍ଗୀତ ଆଉ କର୍ମକୁ ନେଇକି ଚାଲିବାକୁ ପଡ଼ୁଛି ଟିକେ। ଦୁଇଟାକୁ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ ଜବ୍ ମଧ୍ୟ କରିଛନ୍ତି? ଦେଖନ୍ତୁ ମ୍ୟାନେଜ୍ କଷ୍ଟ ଟିକେ ହେବ ଆଜ୍ଞା କିନ୍ତୁ ସଙ୍ଗୀତ ଗୋଟେ ଏତେ ମିଠା ଜିନିଷ ଯାହାକୁ କେବେ ଛାଡ଼ି ହେବନି ଇ ଆମ ପାଇଁ ଗୋଟେ ନିଶା ବିଶେଷ କରି ମୋ ପାଇଁ ମୁଁ କହିବି ସଙ୍ଗୀତ ଗୋଟେ ନିଶା ଯେତେବେଳେ ସମୟ ମୁଁ ଟିକେ ପାଏ ମୁଁ ସେ ନିଶା ଟିକେ ନେଇଯାଏ ତେଣୁ ସଙ୍ଗୀତ ନିଶାକୁ ଛାଡ଼ି ହେବନି କର୍ମ ତ କରିବାକୁ ପଡ଼ିବ କର୍ମକୁ ନେଇକି ଯିବା ଆପଣ କର୍ମକୁ ପ୍ରାଧାନ୍ୟ ଦେଇକି କରିବାକୁ ପଡ଼ିବ ସଙ୍ଗୀତକୁ ରଖିବାକୁ ପଡ଼େ ପାଖରେ। ଆଜ୍ଞା ସମସ୍ତେ କୁହନ୍ତି ଯଦି ନିଶା ଆଉ ପେଶା ଯଦି ଗୋଟିଏ ହୁଏ ତ ଆମକୁ ଗୋଟିଏ ୱେରେ ଯିବାକୁ ବହୁତ ସୁବିଧା ହୁଏ ସବୁବେଳେ ଆମେ ସପୋର୍ଟ ମଧ୍ୟ କରିପାରୁ ଦୁଇଟାକୁ ବହୁତ ମ୍ୟାନେଜ୍ କରିପାରୁ ଯଦି ନିଶା ଆଉ ପେଶା ଆମର ଅଲଗା ଅଲଗା ହୁଏ ତ ଟିକେ ଆମକୁ ଡିଫିକଲ୍ଟ ହୁଏ ମ୍ୟାନେଜ୍ କରିବା ମ୍ୟାନେଜ୍ କରି କଷ୍ଟ ହେବ। ଆଜ୍ଞା ଦେଖନ୍ତୁ କଷ୍ଟ ଯେଉଁଠି ଅଛି ଆମର କଥାରେ ଅଛି କଷ୍ଟ ଯେଉଁଠି ଅଛି କୃଷ୍ଣ ସେଇଠି ଅଛନ୍ତି ତେଣୁ କଷ୍ଟ ଆପଣ ନ କଲେ ତାଙ୍କୁ ଦର୍ଶନ କରିପାରିବା ନାହିଁ ତେଣୁ ଟିକେ କଷ୍ଟ କଲେ ହିଁ ତାର ଆନନ୍ଦଟା ପାଇବା ଆପଣମାନଙ୍କ ପାଖରେ ଯେଉଁ ଆଦର ପାଇବା ଏଇଟା ହେଉଛି ବୋଧେ ସେ କଷ୍ଟର ଫଳ ମୋର ତେଣୁ କଷ୍ଟ ତ କରିବାକୁ ପଡ଼ିବ ଯେମିତି କହିଲେ କଷ୍ଟ ତ ନିହାତି ଭାବରେ ସମସ୍ତଙ୍କ ଲାଇଫରେ ଅଛି ଆଉ ସେଟାକୁ ଆମକୁ କରିବାକୁ ପଡ଼ିବ କଷ୍ଟ କଲେ ହିଁ କୃଷ୍ଣ ମିଳିବ କାରଣ ଯେଉଁ ଜିନିଷ ଆମେ ଇଜିଲି ପାଇଯାଉ ତ ହୁଏ ତାର ଭ୍ୟାଲ୍ୟୁ ଆମେ କରୁନା ଆଉ ସେତିକି ମାତ୍ରାରେ ଆମେ ସେସବୁ ଜିନିଷକୁ ପ୍ରିଫର ମଧ୍ୟ କରିପାରୁନା ପରବର୍ତ୍ତୀ ମୋତେ ହୁଏ ତ ସେଟା ଧୀରେ ଧୀରେ ଚାଲିଯାଏ ବା ଆମଠାରୁ ଦୂରେଇ ଯାଏ ତ ସଙ୍ଗୀତକୁ ନେଇକି ଯେତେବେଳେ ଆପଣ ଭାବିଲେ କି ନାଇଁ ମୁଁ ବି ନିଜେ କମ୍ପୋଜ୍ କରିବି ନିଜ ଲେଖା କାରଣ ନର୍ମାଲି ସମସ୍ତେ ଯେତେବେଳେ ଆପଣଙ୍କୁ ପ୍ରିଫର କରୁଥିବେ ଗୀତ ଗାଇବା ପାଇଁ ତ ତାଙ୍କ କମ୍ପୋଜିସନରେ ଆପଣ ଗୀତ ଅନେକ ଗାଇଛନ୍ତି ଆପଣ ଯେତେବେଳେ ଭାବିଲେ କି ନାଇଁ ମୁଁ କମ୍ପୋଜ୍ କରିବି ମ୍ୟୁଜିକ୍ ବା ନିଜେ ଲେଖିବି ଆଉ ନିଜ ଲେଖାକୁ ନିଜେ ଯେତେବେଳେ ଗାଇବି ସେଇ ପ୍ରଥମ ଗୀତଟି କ'ଣ ଥିଲା ଆଉ କେମିତି ମାଇଣ୍ଡରେ ଆସିଲେ କି ନାଇଁ ମୁଁ ନିଜ ଲେଖାକୁ ମଧ୍ୟ ମୁଁ ନିଜେ କମ୍ପୋଜ୍ କରିବି? ଏମିତି ଅନେକ ଗୀତ ତ ମୁଁ ଅନ୍ୟମାନଙ୍କ ଲେଖାରେ ଗାଇଛି ନିଜ ଲେଖାରେ ବି ଗାଇଛି ଅନ୍ୟମାନଙ୍କ ଲେଖା ଗାଇଲା ଭିତରେ ମୁଁ ଯେତିକି ଅନକମ୍ଫର୍ଟ ଲାଗେ ମୋତେ ବଟ୍ ମୁଁ ନିଜ ଲେଖାରେ ଗାଇଲେ ମୁଁ ବହୁତ ବିନ୍ଦାସରେ ଗାଏ ଫିଲିଙ୍ଗସ୍ ମୁଁ ଜାଣିପାରିଥାଏ ମୋର ଗୀତକୁ ମୋ ଭିତରେ ଥାଏ ଅନ୍ୟମାନଙ୍କ ଲେଖାକୁ ମୁଁ ଗାଏ କିନ୍ତୁ ନିଜ ଲେଖା ଭିତରେ ମୁଁ ଟିକେ ଅଧିକ ବିନ୍ଦାସ ହେଇଯାଏ। ଆଚ୍ଛା ନିଜ ଲେଖା ଟିକେ ଇଜି ହୁଏ ବା ସେ ଇମୋସନକୁ ଆପଣ ବହୁତ ଭଲରେ କ୍ୟାରି କରିପାରନ୍ତି। ଆଜ୍ଞା ଏମିତି କେବେ ହେଇଛି କି ଅନ୍ୟ କୌଣସି ଗୋଟେ ଗୀତ ଆପଣ ରେକର୍ଡିଂ କରୁଥିବେ ବଟ୍ ଆପଣଙ୍କୁ ସେଇ ଫିଲିଙ୍ଗସଟା ଜଣାନଥିବ ବା ଆପଣ ଟିକେ ଲାଗୁଥିବ କି ନାଇଁ ଲାଇନ୍ରେ ଟିକେ ଚେଞ୍ଜ ହେବ କାରଣ ଜଣେ ଗୀତିକାର ମଧ୍ୟ ନିଜେ ନିଜେ ଲାଇନ୍ ବି ଆଡ୍ କରିପାରନ୍ତି ଆଉ
ତାଙ୍କୁ ଲାଗେ କି ନାଇଁ ଏଇଟା ଏଇ ମୁଖୁଡ଼ାଟା ଟିକେ ଚେଞ୍ଜ ହେବାର ଅଛି ବା ଏଇ ଲାଇନ୍ଟା ଟିକେ ଅଲଗା ହେବାର ଅଛି, ତେମିତି ଲାଗିଛି ଆପଣଙ୍କୁ? ଆଉ ଫିର୍ ବି ଆପଣ ସେଇ ଗୀତଟା ଗାଇଛନ୍ତି? ହଁ, ମୋର ଗୋଟେ ଗୀତ ରିଲିଜ୍ ହେଇସାରିଲା ପରେ ଗୋଟେ ଗୀତର ମୁଁ ଲାଇନ୍ ଲେଖିଥିଲି, ସେ ଲାଇନ୍ରେ ମୋ ଭାବନା ସେ ଲାଇନ୍ଟା ଅଲଗା ଥିଲା। ଆଚ୍ଛା। ମୋର ଜଣେ ଶ୍ରୋତା ଆମର ଶୁଭେଚ୍ଛୁ, ସେ ମୋତେ ଗୋଟେ କମେଣ୍ଟରେ ଲେଖିଥିଲେ ସେ ଗୀତର ଲାଇନ୍ଟିକୁ, ଯେ ସାର୍ ଏଇ ଲାଇନ୍ଟା ମୋତେ କାହିଁ ଟିକିଏ ଠିକ୍ ଲାଗିଲାନି। ମୁଁ ତାଙ୍କୁ ବୁଝେଇଥିଲି ଲାଇନ୍ଟା, ସେ ଗୀତଟି ଥିଲା ମୋର ତୁହିରେ ଜଗତ ଠାକୁର ତୋ ପାଖେ ନାହିଁ ରେ ଅନ୍ତ ବିଚାର, ତୋ ପାଖେ ନାହିଁ ରେ ଅନ୍ତର। ମୋ ଅନ୍ତର ଥିଲା ଯେ ତୋ ପାଖରେ କିଛି ଫରକ ନାହିଁ, ତୋ ପାଇଁ ସମସ୍ତ ସମାନ। ମାନେ ସେ ଗୀତଟି ଥିଲା ଏମିତି, ମିଛ ମାୟାକୁ ନେଇ ଏ ସଂସାର ଭାଇ, ଏଇ ଜୀବନର ସାର ଟିକିଏ ବୁଝିବା ପାଇଁ ଆଜି ମଣିଷ ପାଖରେ ସମ୍ଭବ ନାହିଁ, ଏମିତି ଗୀତଟି ଥିଲା। ଯେଉଁ ସେ ଅନ୍ତର କଥାଟି ମୋତେ ଜଣେ ଲେଖିଥିଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି, ଯାହା ହେଉ ସେ ଗୀତ ଭିତରେ ସେଇ ଲାଇନ୍ଟି ଖୋଜିଥିଲେ, ମୁଁ ତାଙ୍କୁ ବୁଝେଇ ଦେଇଥିଲି ଲାଇନ୍ଟା ଆକ୍ଚୁଆଲି ଲାଇନ୍ଟା କ'ଣ ଥିଲା। ଭଲ, ବହୁତ ସୁନ୍ଦର କଥା, ସେ ଜଣେ ମୋର ବନ୍ଧୁ ତା'ପରେ ହେଇଥିଲେ ମୋର, ସେ ସୁନ୍ଦର ଗୀତଟା ଆପଣ ପାଇଁ ସେଇଟା ଥିଲା। କି ଯେତେବେଳେ ଶ୍ରୋତା ଯେତେବେଳେ ଶୁଣନ୍ତି ଆଉ ଯେତେବେଳେ କମେଣ୍ଟ କରନ୍ତି, ଯେତେବେଳେ ଭଲ କମେଣ୍ଟ ଆସେ ଯେଉଁଟାକି ଆମ ଲାଇଫ୍କୁ ନେଇକି ଆମେ ଆଉ ଟିକେ ମୋଡିଫାଏ କରିପାରିବା, ଆମ କ୍ୟାରିୟର୍କୁ ନେଇକି ସଙ୍ଗୀତକୁ ନେଇକି ଯେତେବେଳେ ଆମେ ମୋଡିଫାଏ କରିବା, ସେଇଟା ବହୁତ ଭଲ ଲାଗେ। ଯେମିତି କହିଲେ କି ଆପଣ ବି ସେଥିରୁ କିଛି ଜାଣିଥିଲେ କି ନାଇଁ ମ୍ୟୁଜିକ୍ ଏତେ ପସନ୍ଦ କରୁଛନ୍ତି ଆଉ ବିଟ୍ ବାଇ ବିଟ୍? ନର୍ମାଲି ଆମେ ସମସ୍ତେ ମ୍ୟୁଜିକ୍ ପସନ୍ଦ କରୁ ଶୁଣୁ, କିନ୍ତୁ ଗୋଟେ ଗୋଟେ ୱାର୍ଡିଂ ଶୁଣିବା ଆଉ କେଉଁଠି କ'ଣ ଆଡ଼ଜଷ୍ଟ ହେବ ବା କେଉଁ ଲାଇନ୍ଟି କ'ଣ କେମିତି ମୋଡିଫାଏ କଲେ ଆହୁ ବେଟର୍ ହେଇପାରିବ, ଯେତେବେଳେ ଜଣେ ଗୋଟେ କମ୍ପୋଜର୍କୁ ଯେତେବେଳେ ଏସବୁ ଜିନିଷ ଯେତେବେଳେ କମେଣ୍ଟ ଆସେ ବା ଯେତେବେଳେ କୁହନ୍ତି, ତ ଆପଣଙ୍କ ସହିତ ବି ଏଇ ଜିନିଷଟା ହେଇଛି, ତ ଆପଣ କେତେ ସେସବୁ ଜିନିଷକୁ କେତେ ପଜିଟିଭଲି ନିଅନ୍ତି? ବହୁତ ଆପ୍ରିସିଏଟ୍ କରେ ସେ ଜିନିଷ, ମୁଁ ବହୁତ ଗ୍ରହଣ କରିଛି। ବିଶେଷ କରି ମୁଁ ତ ଜଣେ ଭଜନ କଣ୍ଠଶିଳ୍ପୀ, ମୁଁ ଭଜନ ଗାଇବା ପସନ୍ଦ କରେ, ତା ଭିତରେ ଯଦି ମୋତେ କେହି ମୋତେ ଗୋଟେ କଥା କହେ ବା ମୋତେ ସେ ମୋର ମୋର ଭୁଲଟାକୁ ବାଛେ, ମୁଁ ବହୁତ ସ୍ୱାଗତ କରେ, ଭଲ କଥା, ବଢ଼ିଆ କଥା। ମୁଁ ଭାବେ ତା ଏ ଜିନିଷ ମୋତେ ଶିଖିବାର ଅଛି ଆହୁରି, ତେଣୁ ଏଇଟା ଏଇଟା ପସନ୍ଦ କରିବା କଥା। ଆଜିକାଲି ତ ଦେଖନ୍ତୁ ପ୍ରତ୍ୟେକ ଶ୍ରୋତା ବି ଜଣେ ଭଲ କଳାକାର, ଜଣେ ଭଲ ଶ୍ରୋତା ବି ଭଲ କଳାକାର। ଆଜିକାଲି ଭଲ ଶ୍ରୋତା ମୁଁ ଭାବୁଛି ବହୁତ କମ୍ ଅଛନ୍ତି, କାହିଁକି ସେଠି ଏଇ ଉଦ୍ଦେଶ୍ୟରେ କହୁଛି। ଏବେ ଦେଖିବେ ଆପଣ, ଆଉ ରିଲ୍ର ଯୁଗ ନାହିଁ, ଏବେ ରିଲ୍ସର ଯୁଗ। ଆପଣ ଭାବନ୍ତୁ ଗୋଟେ ସମୟ ଥିଲା ରିଲ୍ର ଯୁଗ, ମାନେ ଆମେ ଫିଲ୍ମ ଦେଖୁଥିଲେ, କୌଣସି ସିରିଏଲ୍ ଦେଖୁଥିଲେ, କିଛି ଗୋଟେ ଦେଖିଲେ ତା ଭିତରେ ରହୁଥିଲ, ଆପଣ ଗୋଟେ ଅଧଘଣ୍ଟାର ଯେତେ ଗୋଟେ ମାଇଥୋଲୋଜିକାଲ ଟପିକ୍ ଦେଖୁଥିଲେ, କିଛି ଗୋଟେ ଦେଖୁଥିଲେ, ତାକୁ ଶିଖୁଥିଲେ ଆମେ, ସେଇଟା ଥିଲା ରିଲ୍ର ଯୁଗ। ଏବେ ହେଇଗଲା ରିଲ୍ସର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ହେଇଗଲା, ରିଲ୍ସ ଆସିଲା ଗୋଟେ ସେକେଣ୍ଡ ପରେ ଦୁଇ ସେକେଣ୍ଡ ଦେଖି ଖାଲି ତାକୁ ଆମେ ଗଡ଼େଇ ଚାଲିଲେ, ତେଣୁ ସେଥିରୁ କ'ଣ ଜାଣିବା? ଯେଉଁ ଟିକେ ଟିକେ ମନକୁ ଛୁଇଁଲା ଭଳି ଲାଗିଲା ବା ଅଳ୍ପ ସମୟ ପାଇଁ ଖୁସି ଦେଖିଲେ ଗୀତ, ଜଣେ କଳାକାର ଗୀତଟି କରିବା ପାଇଁ ବହୁତ କଷ୍ଟ କରେ। ଜଣେ ଲେଖକ ଲେଖନ୍ତି, ଜଣେ ଗୀତ ଗାଆନ୍ତି, ଜଣେ ସଙ୍ଗୀତ ଦିଅନ୍ତି, ଗୋଟେ କିଛି ଗୋଟେ ସଂସ୍ଥା ତାକୁ ଟିମ୍ୱାର୍କ ଏତେ ବଡ଼ ଜିନିଷଟାକୁ ଲୋକଙ୍କର ପହଞ୍ଚିଯାଏ ସିନା, ଲୋକ ତା ଭିତରେ ପଶିକି ଦେଖିବା ପାଇଁ ଲୋକଙ୍କ ପାଖରେ ସମୟ ନଥାଏ। କାହିଁକି ମୁଁ କହିଲି ଆପଣଙ୍କୁ ଏଇଟା ରିଲ୍ସର ଯୁଗ ହେଇଗଲା, ଏଇ ଫରକ ବର୍ତ୍ତମାନ ଏତିକି ଅଛି ଶ୍ରୋତାଙ୍କ ଭିତରେ। ସେଥିପାଇଁ କହିଲି ସଙ୍ଗୀତକୁ ବର୍ତ୍ତମାନ ବୁଝିବା ପାଇଁ ଶ୍ରୋତାଙ୍କର ଅଭାବ ବର୍ତ୍ତମାନ ଅଛି। ଆଜ୍ଞା, ଯେମିତି କହିଲେ ସଙ୍ଗୀତକୁ ବୁଝିବା ପାଇଁ ଶ୍ରୋତାଙ୍କର ଅଭାବ ଅଛି, କିନ୍ତୁ ଏବେ ବି ସଙ୍ଗୀତକୁ ଭଲ ପାଉଛନ୍ତି ଲୋକ, ଭଜନ ଯେତେବେଳେ କିଛି ଗୋଟେ ଅକେଜନ୍ ହୁଏ ତ ଏତେ ଶ୍ରଦ୍ଧାଳୁ ମାନେ ଆସନ୍ତି, ଭଜନ ଶୁଣନ୍ତି ଆଉ ବୁଝିଯାଆନ୍ତି ନାଇଁ ମଜି ଯାଆନ୍ତି ସେଇ ଗୀତ ଭାବରେ। ଯେତେବେଳେ ଆପଣ ବହୁତ ସାରା ଷ୍ଟେଜ୍ ଶୋ କରୁଥିବେ ତ ସେଇ ମାହୋଲ ଯେମିତି ଆଗରୁ ଯେମିତି କଲେ କି ଆପଣ ବି ଟିକେ ଟିକେ ସେ ଜିନିଷଟା ଫିଲ୍ କରିଛନ୍ତି, ଆଗରୁ ଯେତେବେଳେ ଷ୍ଟେଜ୍ ଶୋ କରୁଥିଲା ଏବେ ଯେତେବେଳେ ଷ୍ଟେଜ୍ ଶୋ କରୁଛନ୍ତି ଆପଣ ସେଇଟା ଫିଲ୍ କରିପାରନ୍ତି? ନିଶ୍ଚିତ କଥା, ଦେଖନ୍ତୁ ଷ୍ଟେଜ୍ ଶୋ ଗୋଟେ ଅଲଗା ମାହୋଲ। ଆଜ୍ଞା, ଆପଣ ଷ୍ଟେଜ୍ ଶୋରେ କଳାକାର ଯାହା ଦେଖେଇବେ, ଅଡ଼ିଏନ୍ସ ବସିଥିବା ଅଡ଼ିଏନ୍ସ ଦେଖିବେ। ଆଜ୍ଞା, ନିହାତି, ତେଣୁ କଳାକାର ଆଉ ଅଡ଼ିଏନ୍ସ ଭିତରେ ଗୋଟେ ଇଣ୍ଟ୍ରାକ୍ସନ୍ ଥାଏ, ଭଲ କ୍ଲୋଜ୍ ହେଇଯାଆନ୍ତି ସେତେବେଳେ, ସେତେବେଳେ ଭଲ ଲାଗେ, ବଢ଼ିଆ ଲାଗେ, ମାହୋଲ ଭଲ ଜମି ଉଠେ। ଯେତେବେଳେ ସେଇ କଳାକାରଙ୍କର ଗୋଟେ ଗୀତ ଆପଣଙ୍କର ଆଜିକାଲି କୌଣସି ସାଇଟ୍ରେ ହେଉ ବା ଆପଣଙ୍କ ମାଧ୍ୟମରେ ହେଉ ବା ସୋସିଆଲ୍ ମିଡ଼ିଆ ହେଉ ଗଲା, ତାକୁ ଟିକେ ଅନୁଭବ କରିବାକୁ ଲୋକ ତା ଭିତରେ ପଶିବା ପାଇଁ ଟିକେ
ସମୟ କମ୍ ପାଆନ୍ତି। ତେଣୁ ଷ୍ଟେଜ୍ ତ ଭଲ କଥା, ଷ୍ଟେଜ୍ ତ ବଢ଼ିଆ ଯେମିତି ଅଛି ସେମିତି ଥିଲା ରହିଛି ରହିବ ସିଏ କଥା। ବହୁତ ଷ୍ଟେଜ୍ ପରଫର୍ମ ଆପଣ କରିଛନ୍ତି, ବହୁତ ଜାଗାରେ ମଧ୍ୟ ପରଫର୍ମ ମଧ୍ୟ କରିଛନ୍ତି, ତ ଆପଣଙ୍କ ଭଏସ୍ରେ ବେଶୀ ଡିମାଣ୍ଡ ଆସୁଥିବ କେଉଁ ଗୀତଟି ଶୁଣିବା ପାଇଁ? ଆପଣ ପ୍ରାୟ ସବୁବେଳେ ସେଇ ଗୀତ ଗାଆନ୍ତି ବା ସେଇ ଜାଗାରେ ସବୁବେଳେ ଗାଆନ୍ତି? ବହୁତ ଗୀତ ତ ଏମିତି ଗାଇଛି, ହଁ ମୋର ଗୋଟିଏ ହନୁମାନଙ୍କର ଗୀତ ଅଛି, ମୋର ଗୋଟେ ଜଗନ୍ନାଥଙ୍କ ଉପରେ ଅଛି, ମୋର ଗୋଟେ ଗୀତ ଅଛି କଳାକନେ, ଆପଣ କହିଥିଲେ ଏବେ ଯେଉଁ ଗୋଟେ କଳାକନେ ଅଛି, ଏ ଗୀତ ମୁଁ ଅନେକ ଜାଗାରେ ଗାଏ, ମୋତେ ସେଇଟା ଯେହେତୁ ମୋର ସେମାନଙ୍କ ପସନ୍ଦ ଗୀତ ମୁଁ ସେଇଟା ଗାଏ। ନିହାତି ଆଜି ବି ଆମେ ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ। ମୋର ଗୋଟେ ଗୀତ ଆପଣମାନଙ୍କୁ ବି ଥିଲା, ରେ ରେ କଳା କହ୍ନେଇ ରେ କଳା ଗୋସେଇ ରେ ଜଗତ ସାଇ ତୋବିନା ତୋବିନା ମୁକତି ନାହିଁ ରେ, ତୋବିନା ତୋବିନା ମୁକତି ନାହିଁ, ଭାବରେ ବାନ୍ଧିଛୁ ପ୍ରେମରେ ଛନ୍ଦିଛୁ ଏ ମନ ବୁଝେ ନା କାହିଁ, ତୋବିନା ତୋବିନା ମୁକତି ନାହିଁ ରେ, ତୋବିନା ତୋବିନା ମୁକତି ନାହିଁ। ସୁନ୍ଦର ଗୀତ ଥିଲା ମୋର ଏଇଟା, ନିହାତି ଭାବରେ ବହୁତ ସୁନ୍ଦର ଥିଲା। ଯେତେବେଳେ ଯେମିତି କହିଲେ କି ଲାଇଭ୍ ଯେତେବେଳେ ଆମେ ପରଫର୍ମ କରୁ ତ ଅଡିଏନ୍ସଙ୍କ ସହିତ ଆମେ ବେଶୀ ଇଣ୍ଟରାକ୍ଟ କରିପାରୁ, କନେକ୍ଟ ହେଇପାରୁ, ତ ଆପଣ ଯେତେବେଳେ ଲାଇଭ୍ ଶୋ କରନ୍ତି ସେତେବେଳେ ତ ନିହାତି ସେ ମାହୋଲ ଅଲଗା, ଆଉ ଯେତେବେଳେ ରେକର୍ଡିଂ କରନ୍ତି ତାର ମାହୋଲ ଅଲଗା, ତ ଆପଣ ବେଶୀ କେଉଁଥିରେ ଏନ୍ଜୟ କରନ୍ତି, ରେକର୍ଡିଂ ଟାଇମ୍ରେ ୟା ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି? ନା ଲାଇଭ୍ ତ ଏନ୍ଜୟ, ସବୁ କଳାକାର ମଧ୍ୟ କହିବେ ସେ ଗୋଟେ କଥା ଯେ ଲାଇଭ୍ଟା ସହିତ ଏନ୍ଜୟ। ଆଜ୍ଞା, ଲାଇଭ୍ରେ ଆପଣଙ୍କର ଯାହା ଗାଇଦେବେ, ଯାହା ଆପଣଙ୍କ ଅଡ଼ିଏନ୍ସରେ ପହଞ୍ଚିଲା, ଆପଣଙ୍କର ଫିଡ଼ବ୍ୟାକ୍ଟା ଇନ୍ଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ପାଇବେ ଆପଣ, ଆପଣଙ୍କର ଗାଇବାର ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଏ, ଭଲ ଲାଗେ, ବଢ଼ିଆ ଲାଗେ। ଗୋଟେ କଥା ଆପଣ କହିଲି ଯେ ଲାଇଫ୍ରେ କଳାକାର ଆଉ ଅଡ଼ିଏନ୍ସ ଭିତରେ ଗୋଟେ ଆଟ୍ରାକ୍ସନ୍ ଭଲ ରହେ, ନିହାତି ସେଥିପାଇଁ ଭଲ ଲାଗେ। ଆଜ୍ଞା, ସାଙ୍ଗେ ସାଙ୍ଗେ ଏଟା ବହୁତ ବଢ଼ିଆ କଥା, ପ୍ରତ୍ୟେକ କଳାକାର ବି ମଞ୍ଚକୁ ଭଲ ପାଆନ୍ତି, ଯେମିତି କହିଲେ ଇମୋସନର ଆଦାନ ପ୍ରଦାନ ଆମେ କରିପାରୁ, ସେମାନେ ଫିଲ୍ କରିପାରନ୍ତି କି ଆମ ଯେଉଁ ଗୀତରେ ସେଇ ଇମୋସନକୁ ସେମାନେ ଫିଲ୍ କରିପାରନ୍ତି, ଏମିତି ବି ବହୁତ ବାର ହେଇଛି। କାରଣ ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତେବେଳେ ଭଜନ ସମାରୋହ ଯେତେବେଳେ ହୁଏ, ତ ଯେତେବେଳେ ଲୋକମାନେ ବସିକି ଗୀତ ଶୁଣନ୍ତି, ଯେତେବେଳେ ଅଡିଏନ୍ସ ମାନେ, ତ ଯେଉଁ କଳାକାର ମାନେ ଯେତେବେଳେ ଗାଆନ୍ତି ତାଙ୍କ ଗୀତରେ ବୋଧେ ହୁଏତ ସେମାନେ କାନ୍ଦି ବି ପକାନ୍ତି। ଆଜ୍ଞା ଆଜ୍ଞା, ସେ ତ ଭାବ ଯେତେବେଳେ ଆବେଗ ଆସେ ମନ ଭିତରେ, ଆବେଗ କେତେବେଳେ ଆସେ ସେତେବେଳେ ଆପଣଙ୍କ ଗୋଟେ ସଙ୍ଗୀତକୁ ବା ଗୀତକୁ ମନ ଭିତରେ ନେଇ ତାକୁ ଯେତେବେଳେ ହୃଦୟଙ୍ଗମ କଲେ, ଯେ ଗୀତଟି ଆପଣଙ୍କ ହୃଦୟକୁ ଛୁଇଁଲା, ସେତେବେଳେ ଆବେଗ ଆସେ। ଆଜ୍ଞା, ଏମିତି କିଛି ଫ୍ୟାନ୍ ମୁମେଣ୍ଟ ଆପଣଙ୍କ ସହିତ ହେଇଛି କି ଲାଇଭ୍ ଯେତେବେଳେ ଆପଣ ପରଫର୍ମ କରୁଥିବେ ଆପଣଙ୍କୁ ନାଇଁ ସେତିକି ଭାବର ସହିତ ସେମାନେ ଆକ୍ସେପ୍ଟ କରିଥିବେ ଆଉ ଆପଣଙ୍କ ସେ କିଛି କହିଥିବେ? ଭଜନ ତ ହଁ, ଭଜନ ଭଜନ ଗାଇବାରେ ତ ପ୍ରାୟ ରହେ ଏଇଟା, ଭଜନ ତ ଭଗବାନଙ୍କ କଥା, ତେଣୁ ଭଜନ ଗାଇବାରେ ରହିବା, ଭଜନ ଗାଇବାରେ ଏଇଟା ଅଛି, ନିଶ୍ଚିନ୍ତ ରହିବ। ଅନେକ ସମୟରେ ବହୁତ ମଞ୍ଚରେ ଏମିତି ଘଟିଛି ମୋ ପାଇଁ ମଧ୍ୟ, ଶ୍ରୋତାମାନଙ୍କର ଦର୍ଶକମାନଙ୍କର ଯେଉଁ ଆଗ୍ରହଟା ମୁଁ ଦେଖିଛି ସେଠି ନିହାତି ରହିଛି, ସେଇ ଭଲ ପାଇବାଟା ସବୁବେଳେ ରହିଛି ରହିଛି ଆଜ୍ଞା। ନିହାତି ସେଇ ଗୋଟେ କଳାକାର କେବଳ ସେତିକି ଦରକାର, ଯେମିତି କହିଲେ ପାରିଶ୍ରମିକ ହୁଏତ ନ ମିଳିଲେ ବା କମ୍ ହେଲେ ସେଇଟା ମନ ଦୁଃଖ ହୁଏନି, କିନ୍ତୁ ଜଣେ ଦର୍ଶକଙ୍କ ଯଦି ଭଲ ପାଇବାଟା ମିଳେ ତ ସେଇଟା ତା ପାଇଁ ବହୁତ ଅଧିକା ଥାଏ। ଏଇଟା ତ ପ୍ରଥମ କଥା, ଗୋଟେ କଳାକାର ପାଇଁ ତାର ପ୍ରଥମ ପାରିଶ୍ରମିକ ହେଉଛି ତା ଭଲ ପାଇବା। ଆଜ୍ଞା, ଆଉ କଳାକାରଙ୍କୁ ପାରିଶ୍ରମ ମଧ୍ୟ ମୁଁ ଜାଣିବାରେ କେହି ଦେଇପାରନ୍ତିନି, କଳାକାର ପାରିଶ୍ରମିକ ମୁଁ ଯଦି ଅନୁଭବ କରିଛି ନା ବୋଧେ ନାହିଁ, ଭଲ ପାଇବାଟା ତା ପାଇଁ ପାରିଶ୍ରମିକ। ଆଜ୍ଞା, ସେଇ ଭଲ ପାଇବାର ସୂତାରେ ସବୁ କଳାକାର ବନ୍ଧା ହେଇକି ରହିଛନ୍ତି, ରହିବେ ମଧ୍ୟ, ଆଉ ନିହାତି ସବୁବେଳେ ଗୋଟେ ପ୍ରୟାସ ଥାଏ କି ନାଇଁ ଆମେ କିଛି କିଛି ନୂଆ ଭେଟି ଦେବା ଆମ ଦର୍ଶକମାନଙ୍କୁ, ଯେଉଁଟାକି ଆପଣ ସୁନ୍ଦର ପ୍ରୟାସ କରନ୍ତି ସବୁବେଳେ କିଛି କିଛି ନୂଆ ଭେଟି ଦେବା ପାଇଁ ଦର୍ଶକମାନଙ୍କୁ। କାରଣ ଆମର ଏଇ ଯେଉଁ ମ୍ୟୁଜିକ୍ କଥା କୁହନ୍ତୁ, ତ ଏଇ ଲାଇନ୍ରେ ବହୁତ କମ୍ପିଟିସନ୍ ଥାଏ କି ଆମେ କ'ଣ ଦେଇପାରିବା ବେଟର୍, ଆଉ କ'ଣ କରିପାରିବା, ତ ସେଇ କମ୍ପିଟିସନ୍ ଭିତରେ ଯେତେବେଳେ ଆପଣ ଯେତେବେଳେ ସାମିଲ ହେଲେ, ଯେତେବେଳେ ମ୍ୟୁଜିକ୍ କମ୍ପୋଜ୍ କଲେ, ଯେତେବେଳେ ଗୀତ ଗାଇଲେ, ତ କେବେ ଡରି ମାନେ ମନରେ କେବେ ଡର ଆସିଛି କି ନାଇଁ ମୁଁ ବି ଏଇ ସ୍ରୋତରେ କେବେ ନିଜକୁ ସେତିକି ସାମିଲ କରିପାରିବି ନା ନାହିଁ? ନାଇଁ, ମୁଁ ଏ ଡର ମୋ ଭିତରେ ନାହିଁ। ପ୍ରଥମ କଥା ହେଉଛି ଯେ ଯଦି ମୁଁ ମୋର ଗୀତ ଭିତରେ ସେଇ କ୍ୱାଲିଟିଟାକୁ ବଞ୍ଚେଇ ରଖିଛି ବା ମୁଁ ସେତିକି ଦେଇପାରିବି, ମୁଁ ଡରିବାର କିଛି ଆବଶ୍ୟକତା ନାହିଁ ମୋତେ ନାହିଁ।
मो पाखे जी संभव मो पाखे जी ज्ञान अच्छी मुझे जी पारि जी आपको दे पार डर किसी आवश्यकता ना तो मन में केवे भी डर आसनी कौन गीत को नहीं कारण सब बेले जो गोटे गीत जो कंपोज जो रिलीज हुए सहीटा समस्त रेजल्ट जमी कौ एक्जाम दे सारापर गोटे रेजल्ट टाइम आसे से मन था कि नहीं रिलीज हो गीत कि लोक मैंने के पसंद करेंगे श्रोता के पसंद करेंगे आपको एप्रिसीएसन मिलना ना सेटा बहुत बड़ कथा जो यहाँ कहले बहुत बड़ कथा कारण श्रोता को नहीं संगीत संगीत श्रोता ही सबकि कहते श्रोता तो भगवान दर्शक तो हूँ भगवान से मैंने जजमेंट दिखती एक्चुअली यहाँ गीतर भल हो खराब से कहे तेणु से आवश्यक अपेक्षा भी करूँ गीतर फिडबैकटा कौन रोज देखापे आगुरु धीरे धीरे जमी म्यूजिक एवरग्रीन रोला गोटे गीत पुराणा गीत एवं लोक मैंने पसंद करुँच यंग जेनेसन गाँव जो भी कंपिटन हो कि भी जिनस हो समे गुणगुणाती मन में रही कि एबिका गीत जब आम देखा तो हे तो किसी अकेजन आसूर पुणी आज किसी गोटे नुआ गीत आसूरी धीरे धीरे भूली जाऊँ ये जिनसा कहीं आपण को आज ए म्यूजिक डायरेक्टर हिसाब से कौन कहना चाहिए मोर जो अनुभव अच्छी ये गीत सी देखु पुराणा गीत आप जहाँ कहले बहुत पुराणा गीत जानते से गीत आज ही बाजुच्छी से गीत आज ही बाजुच नुआ गीत ताठर बहुत सुंदर हो बहुत उच्च मान भी हो किंतु बहुत दिन रही पार ना लोक मान रही पार अर्थ लोक मान मन रही पार ना यार गोटे बहुत बड़ कारण अच्छे देखो आगे आपण मैंने जो गीत शुणुते कौ मध्यम शुणुते कहूँ टीवी हो रेडियो हो टीवी रेडियो मध्यम बाजुला बा कौन सी मंदिर रे बा फंक्शन रे माइक मध्यम बाजुला जोटा कि बारंबार रिपीट बाजला पर आम कान भितर से स्टोर हो माइंड रे स्टोर रहीगला से गीत को समस्ते गुणगुणुले से गीत को गोटे माइंड रे फिक्स होता एवं गीत को आ कान रु मुझे भावी मस्तिष्क पर्यटन जावा टाइम लगुच जदि जाऊँगी बहुत कम समय भर में सी पुणी डिलेड हो जाए रही पार नहीं गीत से बड़े गीत जो मर्म लिखा होता एवं भी लिखा होल भल आम ओडार बहुत सुनामधन गीतकार मान अच्छा संगीत निर्देशक अच्छा कंठशिल मान अच्छा जमी आपण मानक अनेक अच्छा अरुण मंत्री आमर निर्मल नायक पंचायन नायक ये सब बहुत बहुत भल भल गीतकार अच्छा से लेखा ही बहुत भल संगीत निर्देशक कहतु प्रेमानंद कहतु आम जिते सब भल बहुत बढ़िया से गीत भी मान भल बर्तन अच्छे कि गीत रही पार नहीं कहीं आर कारण अच्छी मो पॉइंट ऑफ व्यू रे से पुणा गीत जहाँ थी से जो वाद्यजंत्र यूज होता से साउंड सिस्टम जहाँ व्यवस्था थी ताटू ढेर बहु गुण अधिक है बहुत डेवलप है तेज आप शुणी बहुत स्मृति मधुर गीत हो तेनालीराम बहुत दिन रही कष्ट टेक्नोलोजी हो बर्तमान सोशल मीडिया जुग एत लोक मुंडे धरी पार ना मुझे जानवे से गीत गोटे भी कह पारे बहुत सारा ऑप्शन हो गला कि बहुत टाइप आगे गोटे गोटे प्लेटफॉर्म थी से जहाँ आसूला शुणुले कि प्लेटफॉर्म अच्छे कि आमको जब किसी भल लगे आम स्विच करे स्किप कर पारे सागे सागे वो लैंग्वेज किसी वेरियर ना एवं कारण सब टाइप आम लैंग्वेज शुणी पारे सब टाइटल लेकिन सब जिन देखी पारे तो निहती जिनसटा कि बोधे हुए तो म्यूजिक रेक इंपोर्टेंस बोधे कमी कमी जाए धीरे धीरे निहती भाव संगीत जमी कह कि अनुभूति ही किसी लिखी पार जन गीतकार जो किसी गीत लिखती तो भावना हूँ अनुभूति हम कि लिखती तो आपण किसी आपण भावना को नहीं आप जहाँ फिल करती से सब जिन आप कलम मध्यम संगीत मध्यम उतारी दिखते निश्चिंत कथा सी तो सीटा तो हूँ मो बड़ कथा आज्ञा जहाँ अनुभूति अनुभूति हुए से संगीत कैर एमती गोटे गीत मोर लिखी थी मोर गाँ को लेकर जे गाँ कथार गोटे गीत पिला दिन अनुभूति नहीं लिखी थी मन पड़े मोर गाँ से गीतटी भल होता है मन जे मन पड़े मोर गाँ पिला दिन कथा आज मन पड़े से दिन को आज मन पक गोटे गीत मुझे लिखी थी जे केमी मन पड़े मो गाँ दुई लाइन शुणापी
मुगा नई बण बिल रास्ता गाँ सांग मजा मेली कथा कोइली रो कुहु कुहु तान हजी जाइथिबा पिला दिन मने पड़े मने पड़े मने पड़े मने पड़े सही कथा तर अंतराटा थिला नीति संज बेले मोगा नई कूले जमुथिला खुशी हाट से हाटरु केते स्मृति साउटिचि भांगिचि केते आकट राधियाई गपर आसर मो पड़ीसा घर आदर आउ दिल मत मन नहीं पूजा पाठ पर बर दिन केते खुशी पाई मन मने पड़े मने पड़े मने पड़े मने पड़े मने पड़े सही कथा निहाती भाव में आपंकर गीत शुणी हुए तो आम दर्शक मान पा दिन कथा मन पड़ थी कारण आज गोटे एमती भी दिन निहाती भाव में समस्ते से पिला दिन को फेरी जावाई चाहती कथा कौन सी जन व्यक्ति ना कौन सी मनुष्य ना जार पिला दिन स्मृति ना हे तो कि मनीष मान अच्छा जे पिला दिन को भूली जा चेष्टा करते कि ना अतीत को नहीं वर्तमान आ वर्तमान को नहीं भविष्य तेना अतीत को भूली गले वर्तमान माने ना वर्तमान को जी न नहीं भविष्य मान भी किसी ना भल हो खराब हो समस्त स्मृति ना पड़े अतीत ही आमको बात देखाए अतीत को जदि देखु मो कह जी आप स्थिर मन में थोर अतीत को मन पका आपस्त था आप दुखरे था सुखरे था कष्ट आप विपदकामी था थोड़े अतीत को मन पका आप बाट पाई अतीत थोड़े मन पका सी आप रास्ता देखेदेव हे तो मुझे भावुची अनेक लोक आजिकल अतीत को बोध जाणिक भूली जाती अतीत को नहीं बर्तमान बर्तमान ही आपको भविष्य को देखे निहाती भाव में अतीत को भूली गली हे तो आम बर्तमान बिगाड़ी देवा कारण जब अतीत जहाँ भूल जहाँ ठीक है से सब जिन बुझी पारू कि नाई आम बर्तमान कौन करवा दरकार जो अतीत जो जहाँ भी हो प्रोब्लेम आम कि जिन भूल तो रिपीट नक से बर्तमान निहती तो अतीत समस्त स्मृति रहा दरकार अतीत जोटा कर हूँ तो आज करवाक जाऊँ बा आग को कौन करी से प्लानिंग करी अतीत में मुझे गोटे भूल कर आज से भूल करी ना आग को केवे भी करी ना भत्ता को भल कर चेस्टा करी एटा तो है कथा यहाँ तर धारा अतीत को लेकिन चलने को पड़ो जमी कहे कि अतीत किसी गोटे भूल जो जिस करने चेस्टा कर पारे मन में गोटे सब समस्त प्रत्येक मनीषा किसी गोटे अफसोस था कि समय अनुसार बोधे हुए तो सीटा कौटना कौट भूली जाऊ नेग्लेक्ट करदे बट ख्वाइश रहे मन में तो सेमती किसी ख्वाइश अच्छे आपणकर जोटा हुए तो आपण मन में आज भी स्मृति अच्छे जगन्नाथ आशीर्वाद मत से अनुभव है भावुची भगवान को जी मुझे दबा कथा दे पाई ताकू चली एमती किसी अवशोष ना मत कि पाइबार अच्छी आगू बहुत बड़ किसी पाइबार अच्छी किसी अवशोष मो पा ना मुझे खुशी अच्छी बहुत सुंदर एत सुंदर फैमिली पाई जमी कह गले कि आपणा निशा पेशा बहुत ही डिफरेन्ट कारण आप जो सेक्टर में जब करूँ से 24 घंटा अलर्ट रहा पड़ा आपण को एक मानते जमी कहते कि समस्त रेस्ट थाए बट जो पुलिस अफिसर जमा भी रेस्ट न था सब अलर्ट हो रुंत आउ भुवनेश्वर जी आम कथ कह सब बर्डन थाए सबक जिनस को वेल मैनेज करवाक पड़े बोध हूँ निज फैमिली टू अधिक आप टाइम दौथे आप सर्विस निश्चिंत से तो कहुए आम कर्मस्थल आम पर समस्त कहते आम समस्त
आम भितर चर्चा थाए आम ऊपर अधिकारी मैंने कहते जे आम कर्मस्थल आम पर गोटे पर कहीं आम पर जी समय दौ आम कर्मस्थल आहुरी अधिका समय दौ ये कारण आप जानते गोटे पुलिस व्यवस्था से व्यस्त जीवन भितर ताको टिके रिलैक्स करने मत भगवान टे संगीत दे मुझे से खुशी अच्छी तेनाली मत रिलैक्स कर दिए संगीत मत खोराक दे दिए एमती है आपंक सहित कि आप जो बड़े कम थे जो कलिक मानते थे म्यूजिक आसर थी हाँ ये तो रिसेंटे ये तो बहुत घटे देखो संगीत गोटे एम जिन संगीत समस्त भल पाते संगीत क्या वितृष्णा दिए संगीत समस्त भल जेहतु भल पाइबार जिनसा आग्रह समस्त करती ये मोर डिपार्टमेंट मत भल पाइबा मिली मोर उपस्थित अधिकारी मान भल पाइबा पाई मोर कलिक मानक मोर जित कर्मस्थल मोर सहकर्मी मानक समस्त मुझे आदर पाई सहयोग भी पाई हेले आदर ना मुझे समस्त सहयोग भी पाई तेणु मुझे ये धारा को बचे रखे जदि से सहयोग न था हूँ तो आज मुझे ये अच्छी मानी था समस्त को आदर अच्छा भाव में सक्सेस पचरे बहुत जो मैंने लोक था से सब बड़े सपोर्ट करते प्रत्येक क्षेत्र में परिवार कथा कहतु जॉब फील्ड जमी कह आप कलिक कथा कहतु तो से आज को गीत डेडिकेट करने चाहिए डेडिकेट कर पवित्र दिवस आज गोटे माँ सरस्वती पूजा कह माँ समस्त की बाग देवी तेणु माँ समस्त को समस्त कंठरे विराजित हूँ जे मुझे गाई शुणिली ना जे सबुरी मुखरे अज्ञान अंधारे हुआ विराजित माँ समस्त कंठरे विराजित हूँ समस्त को बाग संयमता दिंतु समस्ते सब मधुर कथा माध्यम समस्त को बांधि रखत गोटे सुस्थ वातावरण रो संसार समाज गोटे भाईचार भितर रो ये गोटे कथा कह गीत मध्यम कहले समस्त गायबि बर्तमान समय को लेकिन चली चौ बर्तमान समय जमी पर द्रुतगति परिवर्तन होने मनुष्य बंचवा कष्ट हो गला बंचवा कष्ट किंतु मनुष्य भितर जो भावनाटा सी भी द्रुतगति में बदली जाऊँ विगत देखिए आप जो कोविड महामारी होता कि वर्ष मनुष्य जानी पारा जो प्रकृति रे समय कौन मनुष्य जो भावुची जो मु सब करी पारे तो सेटा भी कौन समस्त बुझी पार जिते से समयटा पास करगला एबि देखु मनुष्य पुणी से जगह पहुँचीगला भूलीगला ना भूलवा कथा नुहे आम गोटे दुर्घटना को सामना कले आम गोटे असुविधा को गोटे दुर्दशा को सामना कले मन पकेबा मुझे अतीत कथा मन पकेबा लेकिन चलने पड़ो से समय असुविधाटा को आम आउ थे न आसू से भाई दुखटा संसार को आउ थ न पड़ू आम मैंने सचेतन हवा से पड़ो मु गोटे गीत गीत मध्यम करी जे जिते बड़े कोविड महामारी हो नाला बात्या नाला ठीक तार पूर्व मुझे गीत लिखी थी जो गीतर किसी लाइन थी परमूर्त से लाइन मत खुशी देता जिते बड़े कोविड समय देखिए आप मठ मंदिर मस्जिद सब खाली होगा बंद हो गला मुझे गीत पूर्व लिखी थी जे पूजा पाठ धर्मपीठ हो मंदिर कि हो मठ आज सबुठ निरविश्वर सत्य मातिछ महिंसासुर मुझे लिखी थी चार लाइन से गीत यार पूर्व लिखी थी पर गीत मत दे बहुत आनंद दे गीतटी तेणु समय बेले बेले कि आभास भी दिए समय आभास दिए हेलो हेलो कलर
हेलो आज्ञा टिके लाउडली कोन आपनको वॉइस बहुत स्लो आसुचे हां आपनकर भी साउंड पे हमको फोन रे कम सुनुचे अच्छा एबे सुना जाउ छे कोन दो हां मतलब क्लियर छे आज्ञा आज हम सतो सारो छथि कथा बंदो हां सारे आज्ञा नमस्कार आउ प्रेमर दिवस आपनको बहुत बहुत अभिनंदन धन्यवाद आज सरस्वती पूजा मध्य आपनको अनेक अनेक अभिनंदन हां बिना पानी आपन मान ऊपर पुष्प पुष्टि करंतु सब कलाकार जो कष्ट करतंती समस्त कलाकार को आशीर्वाद दियंतु से उन्नति करंतु आ आनंद रे रहंतु आके आपन गीत गाइचंती कोउथरे आत्मतुति लाभ करचंती आपनको बहुत भल लागे आरो आज टिके गोटे सुंदर सरस्वती को भजन सुनिबा पिता हुती आपन कंतु आके आज्ञा देखु आज्ञा आपन को बहुत धन्यवाद गोटे कलाकार को आपण मानकर जो मनर टे भल पाइबा दे आत्मतृप्ति संगीत भितर अच्छे संगीत गोटे एत बड़ पर्याप्त संगीत भितर आत्मतृप्ति अच्छे आम तादर बुड़बार अच्छे तेणु मु प्रत्येक गीत को भाव मत संतुष्टि दिए मुझे जो कथा आपको कही रखुदी जे पूर्व मुझे गीत करी से गीत बोलते माँ का गीत आज्ञा गायबी से बेले बेले मनरे प्रश्न उठे ये जो परिस्थिति चली यार परिणाम कौन तेरे मुझे गीत लिखी थी तो पणत कानी घोड़े दब ना आयुध तोर जगि उठ से गीतटी मुझे तो पण तो कानी घोड़े दब नायुध तोर जगि उठ शक्ति दबू नामा शास्ति दबू शांति दबू नामा सहारी हबू ना ये दुनिया शेष होइब ना ये दुनिया शेष होइब तो पण तो कानी घोड़े दब नायुध तोर जगि उठ से पद गई पूजा पाठ धर्म पीठ हौ मंदिर कि हौ मठ आज सबुठ नीरवि स्वर सते माति मोही शाशुर सजाड़ी दबू लोमा बिगाड़ी दबू सजाड़ी दबू नामा बिगाड़ी दबू ना ये दुनिया शेष होइब ना ये दुनिया शेष होइब गीत निहाती भाव में बहुत ही सुंदर म्यूजिक निहाती जमी कल कि पिला बेलू ही आप म्यूजिक सहित कनेक्ट होती धीरे धीरे ये आप जॉब मध्य कले तो संगीत हो बा म्यूजिक को लेकिन आप बहुत किसी जिन अचिव करफ्रे जदि के मन एम भाई कि नहीं जदि म्यूजिक न था तो अलग किसी कौन आप इंटरेस्ट थी अलग किसी कौन करने चेस्ट कर देखते गोटे कहावत अच्छी खाली दिमाग आउ कह जानपे कौन से जदि मत समय मोपा बढ़ुच्छी मत कि समय खाली मिलूँ निश्चिंत मो माइंड हो मुझे अगर कौन सी एनगेज हो गोटे साधारण कथा तेरे मत जी समय मिले मुझे मुझे संगीत भेतर पशि जाए संगीत टी तेरु मत से मो समय कटिगले बोधे मोर सब ठीक ठाक थाए जो फील्ड भी आपने जॉब कर सितरे भी पीसफुल माइंड रहबा निहाती दरकार टिके रिलैक्स निजो को करबा निहाती दरकार निहाती कथा आ गया एटा बहुत कथा दिन जांकर काम करिया परे जेतु बडे राती रे मु घर को फेरे दिन जांकर व्यस्तता दिन जांकर जो टेंशन ताको टिके हल्का करिया पड़े आ गया तो मते गाड़ी चले कि मु जिया पड़े मु त टिके हल्का करे मोर माध्यम
ମୁଁ ଗୀତ ସଙ୍ଗୀତକୁ ଟିକେ ମନେ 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 ଗୁଣୁଗୁଣେଇ ଗାଇ କରିକି ଗଲେ ମୋତେ ସେ ମୁଁ ଘରେ ପହଞ୍ଚିଲା ବେଳେ ମାଇଣ୍ଡ ପୁରା ହାଲକା ହେଇଯାଇଥାଏ। ଏଇଟା ମୋର ଗୋଟେ ବହୁତ ବଡ଼ ମୋ ପାଇଁ ଗୋଟେ ଏଇଟା ଏଇଟା ସମସ୍ତେ ଜାଣିଛନ୍ତି କି ଗୋଟେ ମ୍ୟୁଜିକ୍ ଗୋଟେ ସୁନ୍ଦର ଥେରାପି, ମ୍ୟୁଜିକ୍ ଥେରାପି ଆମେ କହିପାରିବା। ଯେ ଆମେ ଯେତେବେଳେ ବି ସ୍ୟାଡ୍ ଥାଉ ତ ଆମକୁ ଗୋଟେ ଭଲ ଲାଗେ ନାହିଁ, ଆମେ ସ୍ୟାଡ୍ ସଙ୍ଗ ଶୁଣିବାକୁ ପସନ୍ଦ କରୁ, ତ ଇମୋସନ୍ ସହିତ ଆମେ କନେକ୍ଟ କରିପାରୁ ସେଇ ଜିନିଷଟାକୁ। ଇମୋସନ୍ ଗୋଟେ ମଜା କଥା ଅଛି, ମୋର ଜଣେ ବନ୍ଧୁ ଆଜ୍ଞା ମୋର ଜଣେ ସାଙ୍ଗ ସେ ମୋ ସାଙ୍ଗରେ ଆସନ୍ତି ବେଳେବେଳେ କଟକରୁ ଭୁବନେଶ୍ୱର ଆସନ୍ତି, ସନ୍ତୋଷ ମହାପାତ୍ର। ସେ ମୋତେ ରାସ୍ତାରେ ଗାଡ଼ିରେ ବସିକି ଆସିଲେ ମୁଁ କିଛି ବାଟ 10-12-15 କିଲୋମିଟର ଗଲା ପରେ ମୁଁ ପଚାରିଲି କ'ଣ କିଛି କହୁନା କ'ଣ ପାଇଁ, ନା ନାଇଁ ମୁଁ ଜାଣିଛି ତମେ ଗୁଣୁ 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 ଗୀତ ଗାଉଛ, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଯଦି ସେ ଜାଣିଛନ୍ତି ମୋ ବିଷୟରେ, ସେ ମୋତେ କହିଲେ ମୁଁ ତମେ ଗୁଣୁ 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 ଗୀତ ଗାଉଛ, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ମୁଁ ମୋର ଚୁପଚାପ ବସିଛି। ତେଣୁ ମୋ ପାଇଁ ମୁଁ କହିଲି ଇଏ କି କଥା, ମୁଁ ତ ସବୁବେଳେ ଗାଉଛି ଗୀତ, କଥା କହିବାର କିଛି ଅସୁବିଧା ନାହିଁ ତ, ନା ନାଇଁ ନାଇଁ ମୁଁ ତମ ଗୀତ ଭିତରେ ଏନ୍ଜୟ କରୁଛ, ମୁଁ ତୁମକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ନିହାତି ଭାବରେ ମ୍ୟୁଜିକ୍କୁ ନେଇକି ବହୁତ ଆଚିଭମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି, ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ତା ସହିତ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ଯେତେବେଳେ ଯେତେବେଳେ ରେକଗ୍ନାଇଜେସନ୍ ମିଳେ ତ ବହୁତ ଭଲ ଲାଗେ ଆମକୁ, ଆଉ ଟିକେ କିଛି ନୂଆ କରିବା ପାଇଁ ଇଚ୍ଛା ହୁଏ, ସେତେବେଳେ ଆୱାର୍ଡ ମିଳେ କେମିତି ଲାଗେ ଆପଣ? ବହୁତ ଭଲ ଲାଗେ। ମୋର ଗୋଟେ ସଙ୍ଗୀତର ମୁଁ ଗୋଟେ ନିର୍ଦ୍ଦେଶନା ଦେଇଥିଲି ଯେଉଁଥିରେ କି ବର୍ତ୍ତମାନର ଯିଏ ମହାମାନ୍ୟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ ସେ ଖୁସି ହେଇଥିଲେ ଏବଂ ତାଙ୍କର କରକମଳରେ ମୋତେ ସମ୍ମାନିତ କରିଥିଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ସେମିତି ବର୍ତ୍ତମାନର ବିଗତରେ ଏବେ ଗଲେ ଗଭର୍ଣ୍ଣର ଗଣେଶୀ ଲାଲ, ସେ ମଧ୍ୟ ମୋତେ ଗୋଟେ ଫଙ୍କସନ୍ରେ ମୋର ଗୀତ ଶୁଣିକିରି ମୋତେ ଧରି ପକାଇଥିଲେ କୁଣ୍ଢେଇକିରି, ମୋତେ ସେଦିନ ବହୁତ ବହୁତ ଆନନ୍ଦ ଲାଗିଥିଲା। ଏଇଭଳିଆ ଖୁସି ଦିଏ ମଣିଷକୁ ମନ ଭିତରେ, ଆଗକୁ ଯିବାର ଗୋଟେ ସଞ୍ଚାର ମାନେ ନିହାତି ଗୋଟେ ଆମକୁ ଯେମିତି କିଛି କିଛି ବୁଷ୍ଟ ମିଳେ କି ନାହିଁ ଆମେ ଆହୁରି ଭଲ କରିବୁ, ବା ଆଉ କିଛି ଯେଉଁ ଗୀତ ମାଧ୍ୟମରେ ଆମେ ଲୋକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରୁଛୁ, ତ ଆଉ ସେଇ ସଙ୍ଗୀତ ମାଧ୍ୟମରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ, କିଛି ନୂଆ ଦେବା ପାଇଁ ଚେଷ୍ଟା କରିବୁ। ତ ଏବେକା ଯେମିତି କହିଲେ କି ବହୁତ ଗୀତ ଆମେ ଡେଭଲପ୍ ହେଇଛି, ବହୁତ ଗୀତ ଆସୁଛି, ବହୁତ ଗୀତ ଯାଉଛି, ବଟ୍ ଷ୍ଟିଲ୍ ଯେଉଁ ଭଲ ଗୀତ ସମସ୍ତଙ୍କ ହୃଦୟରେ ରହିଛି, ତ ଏବେ ବହୁତ କଣ୍ଠଶିଳ୍ପୀ ମାନେ ଆସୁଛନ୍ତି, ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ ଏବେ ସମୟ ଏମିତି ଆସିଗଲାଣି, ଓଡ଼ିଶାର କୋଣେ କୋଣେ ଯେତେ ସବୁ କଣ୍ଠଶିଳ୍ପୀ ଯେତେ ସବୁ ନୂଆ ନୂଆ ପିଲାମାନେ ଗୀତ ଗାଉଛନ୍ତି ବା ନୂଆ ଲୋକ ଅଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି। ଆପଣମାନେ ଦେଖିଛୁ ଯେତେ ସବୁ ରିଏଲିଟି ଶୋ ହେଉଛି, ବହୁତ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଅଛନ୍ତି, ଯେଉଁଟାକି ସେମାନଙ୍କୁ ଆଗକୁ ଆଣିବାକୁ ଅଛି, ପ୍ଲାଟଫର୍ମ ସୁନ୍ଦର ପ୍ଲାଟଫର୍ମ ଆବଶ୍ୟକ। ଆପଣ ଏବେ ମୁଁ କ'ଣ କହେ ଯେ ଶ୍ରୋତା ହିଁ ଜଣେ ଭଲ କଳାକାର, ଯେଉଁମାନେ ସେମାନଙ୍କୁ ଟିଭି ପରଦାରେ ଦେଖୁଛନ୍ତି ସେମାନେ ଜଜମେଣ୍ଟ ଦେଉଛନ୍ତି, ହଁ ଏଇ ଏଇ ପିଲାଟି ଏଇ ଗାଇଲା ସେ ଏଇ ଗାଇଲା, ଜଜମେଣ୍ଟ ଦେଇପାରୁଛନ୍ତି, ବଟ୍ ସେଇ ଜଜମେଣ୍ଟଟା ଠିକ୍ ଜାଗାରେ ପହଞ୍ଚି ପାରୁନି। ଯେଉଁମାନେ ଜଜମେଣ୍ଟ ଦେଉଛନ୍ତି ବୋଧେ ସେମାନେ କ'ଣ ଜଜମେଣ୍ଟର କ'ଣ ହେଇପାରୁଛି, କାହିଁକି ସେ ପିଲାମାନେ ଆଗକୁ ଆସିପାରୁନାହାନ୍ତି, ମୋର ଗୋଟେ ଛୋଟିଆ ପ୍ରଶ୍ନ ଏଇଟା ଥିଲା। ତେଣୁ ମୋର ଅନୁରୋଧ ସମସ୍ତ ଅନୁଷ୍ଠାନମାନଙ୍କୁ ଯେଉଁମାନେ କରୁଛନ୍ତି ବା ମୋର ଯେଉଁମାନେ ଏଥିରେ ଭାଗିଦାରୀ ଅଛନ୍ତି ଭାଗ ନେଉଛନ୍ତି ଯେଉଁମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଛୋଟ କଳାକାର ହିସାବରେ, ଯେଉଁମାନେ ନୂଆ ଆପଣମାନଙ୍କ ହୃଦୟକୁ ଛୁଉଁଛନ୍ତି ଗୀତ ମାଧ୍ୟମରେ ବା ନିଜର କଳା ମାଧ୍ୟମରେ, ସେମାନଙ୍କୁ ଚେଷ୍ଟା କରନ୍ତୁ ଟିକେ ଆଗକୁ ଆଣିବା ପାଇଁ, ଏଇଟା ମୋର ଗୋଟେ ଅନୁରୋଧ। ହେଲେ ଓଡ଼ିଶାର କଳା ଆଉ ଟିକେ ଆଗକୁ ଯିବ ସେମାନଙ୍କ ମାଧ୍ୟମରେ। ଆଜି ଗୋଟିଏ ନୂଆପଡ଼ାରେ ଜଣେ କଳାକାର ମୋତେ ଦେଖା ହେଇଥିଲେ, ସେ କହିଲେ ସାର୍ ମୁଁ ଏଇ ଏ ଘଟଣା ଏଇ ଯାଇଥିଲି ଏଠି କରିଥିଲି, ତା ଗୀତ ଗୋଟେ ଷ୍ଟେଜ୍ରେ ତାର ଗୀତ ମୁଁ ଶୁଣିଥିଲି, ସ୍ତବ୍ଧ ହେଇଗଲି ସେ ଗୀତ ଶୁଣିକରି, କି ସୁନ୍ଦର ସେ ଗାଇଲେ। କଳାକାରକୁ ସବୁବେଳେ ମୋଟିଭେସନ୍ ଦରକାର, ଯଦି ଆମେ ତାଙ୍କୁ ହେଲ୍ପ କରିପାରୁନେ କି ସପୋର୍ଟ କରିପାରୁନେ ତ ଡିମୋଟିଭେଟ୍ କରିବାର କିଛି ମାନେ ନାହିଁ। ସବୁବେଳେ ଗୋଟେ କଳାକାର ଚାହେଁକି ଗୋଟେ କିଛି ତାକୁ ଗୋଟେ ପ୍ରୋତ୍ସାହନ ମିଳୁ, ସେ ଯେମିତି ଆଗକୁ ଯାଇପାରିବ, ସେ କଳା ମାଧ୍ୟମରେ ନିହାତି ନିଜର ନାଁ ତ ରଖିବା ସହିତ ଆମ ସମସ୍ତଙ୍କର ଆମ କଳାକୁ ଯେମିତି ବଞ୍ଚାଇ ପାରିବ। ଆଜ୍ଞା ଆଜ୍ଞା, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଗୋଟେ ନୂଆ କଳାକାର ତିଆରି କରିବା, ଯେମିତି ଆମେ ଆଜି ଯଦି କଳାକାର ହେଇଛେ, ଯେଉଁ ମୋର ବରିଷ୍ଠ ବୟୋଜ୍ୟେଷ୍ଠମାନେ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କୁ କହିବି, ଆମେ ଯଦି କଳାକାର ଆଜି ହେଇଛେ ହୁଏତ କାହା ମାଧ୍ୟମରେ ଆସିକି ପହଞ୍ଚି ଯାଇଛେ, ତେଣୁ ଆମ ମାଧ୍ୟମରେ ମଧ୍ୟ କିଏ ଆସନ୍ତୁ,
ସେଇଟା ଆମ ତାଙ୍କର ମଙ୍ଗଳବାର ସଙ୍ଗେ ସଙ୍ଗେ ଆମକୁ ଉପରବାଲା ବି ଆଶୀର୍ବାଦ କରିବ। ଆମେ ଆମର କର୍ତ୍ତବ୍ୟଟା କରିଛେ, ଆମେ ଆମ କର୍ତ୍ତବ୍ୟଟା ଭୁଲିଗଲେ ହବନି। ନିହାତି ଭାବରେ ଏତେ ସୁନ୍ଦର କଥା ହେଲେ କି ଯେମିତି କହିଲେ କି ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଯେଉଁମାନେ କି ନୂଆ ଜେନେରେସନ ମାନେ ଆସୁଛନ୍ତି ମ୍ୟୁଜିକ୍ ଭଲ ପାଉଛନ୍ତି ବା ଯେକୌଣସି ଫିଲ୍ଡକୁ ଭଲ ପାଉଛନ୍ତି, ଆମର କର୍ତ୍ତବ୍ୟ ରହିଛି ସେମାନଙ୍କୁ ଆମେ କେତେ ଦୂର ସପୋର୍ଟ କରିପାରିବା ସେସବୁ ଜିନିଷକୁ ନେଇକି। ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣେ ବି ପଡ଼ିଲାନି। ତ ନିହାତି ଭାବରେ ମୁଁ ଚାହିଁବି କି ଆହୁରି ଏତେ ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, କମ୍ପୋଜ୍ କରନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧା ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ, ପୁଣି ଦେଖାବଡ଼େ ନୂଆ ସକାଳରେ ଆଉ ଜଣେ ଅତିଥିଙ୍କ ସହିତ ରହୁଛି। ନମସ୍କାର।